ଆଜ୍ଞା ନମସ୍କାର। ନମସ୍କାର। ମୋ ନାମ ଅଛି ବିଜୟ ଜାନି। ମୁଁ ଉମାଶଙ୍କର ସବୁଜଦିନିଆ ଲିମିଟେଡ୍ ତରଫରୁ ଆସିଥିଲି, ଯାହାକି ଆପଣଙ୍କର ବ୍ଲକରେ ସର୍ଭିସ୍ ମ୍ୟାନେଜର ଭାବରେ କାମ କରୁଛି। ଆଜ୍ଞା ଆପଣଙ୍କର ପରିଚୟ ଦେବେ? ଆପଣଙ୍କର ନାମ, ସ୍ୱପ୍ନମୟ ପାଲି ଗ୍ରାମ, ଗ୍ରାମ ସଡ଼ାମ ପଞ୍ଚାୟତ, ଗାଁ କୋଉଟା? ଗାଁ ନା ଦରାଗୁଡ଼ା ନେସ୍ତରାଗୁଡ଼ା ପଞ୍ଚାୟତ, ସଡ଼ାମାଇ ବ୍ଲକ, ସିମଲିଗୁଡ଼ା ଜିଲ୍ଲା। କୋରାପୁଟ। ଆଜ୍ଞା କ'ଣ ପ୍ରୟୋଗ କରିଥିଲେ ଏତେ ସୁନ୍ଦର କୋବି ଚାଷ ହେଉଛି? ବହୁତ ବଡ଼ ବଡ଼ ଦିଶୁଛି, ଦେଖିବାକୁ ଭଲ ଲାଗୁଛି। ଗଛ ବି ସେ ଗ୍ରୀନ୍ ହେଇ କଳା ହେଇକିରି ଦିଶୁଛି, ବହୁତ ଭଲ ଲାଗୁଛି। ଯିବା ସେ ଆଜ୍ଞାଙ୍କୁ ପଚାରି ବୁଝିବା କ'ଣ ଦେଇଥିଲେ, କେଉଁ ପଦ୍ଧତିରେ କରୁଥିଲେ, ସେଥିପାଇଁ ଏତେ ସୁନ୍ଦର ଚାଷ ହେଇଛି। ଆଉ ଏଇ ସଫଳତାର ରହସ୍ୟ କ'ଣ, ସେ ଆଜ୍ଞାଙ୍କଠାରୁ ବୁଝିବା। ଆଜ୍ଞା କ'ଣ ଦେଇଥିଲେ ଏଥିରେ? ସେ ବୋଟଲ ଦେଇଥିଲେ ଆଜ୍ଞା ଗୋଟେ ଭିଟାମିନ୍ ବୋଟଲରେ ଦେଇଥିଲେ, ଭିଟାମିନ୍। ସେଟାକୁ ସ୍ପ୍ରେ କରିଥିଲେ। ହଁ ଆଜ୍ଞା। ସେଥିପାଇଁ ଏତେ ସୁନ୍ଦର କୋବି ଚାଷ ହେଇଛି। ହଁ କେମିତି ଖୁସି ଲାଗୁଛି କି ଆଜ୍ଞା? ହଁ ଖୁସି ଲାଗୁଛି। ହଁ। ହେଲେ ଆଜ୍ଞା, ହେଲେ ଏଇ ବର୍ଷ କେତେ ଅମଳ ହେବ ବୋଲି ଆଶା ରଖୁଛନ୍ତି? ଏ ବର୍ଷ ଟିକେ ଆସୁଛି ଆଜ୍ଞା। କେତେ ପ୍ୟାକେଟ୍ ହେବ ବୋଲି ଆଶା ରଖୁଛନ୍ତି? ହବ ଗୋଟେ 12-13 ପକେଟ ହବ। ଗୋଟେ 13 ପ୍ୟାକେଟ୍ ହେବ। ହଁ ଆଉ ଏଥିରେ ଗଲା ବର୍ଷ କେତେ ହେଇଥିଲା ଆଜ୍ଞା? ଗଲା ବର୍ଷ ହେଇଥିଲା ଆଜ୍ଞା ଗୋଟେ 10 କେତେ ଟିକେ କମିଥିଲା। କମିଛି। ଏଇ ବର୍ଷ କିଛି ନହେଲେ ଗୋଟେ 3 ପ୍ୟାକେଟ୍ ଅଧିକ ହେବ ବୋଲି କରି ଆଶା ରଖୁଛନ୍ତି ହଁ ନାଇଁ କି? ହେଲେ ଆଜ୍ଞା ଆପଣ ଆଗାମୀ ବର୍ଷ ନେବାକୁ ଚାହୁଁଛନ୍ତି କି ଆଜ୍ଞା? ହଁ ନେବି ଆଜ୍ଞା, ଗୋଟେ 2-3ଟା ରଖିବି। 2-3ଟା ହଁ ରଖିବାକୁ ଚାହୁଁଛନ୍ତି। ହେଲେ ଅନ୍ୟ ଚାଷୀମାନେ କ'ଣ କହୁଛନ୍ତି ଆଜ୍ଞା ଏ ଚାଷକୁ ଦେଖିକରି? ନାଇଁ ଭଲ ଆଗା ହେଉଛି ତେଲଟା ବୋଲି ମୋତେ ବି ଦରକାର ବୋଲି କହୁଛନ୍ତି। ଆପଣଙ୍କର ଚାଷ ଦେଖିକରି ଅନ୍ୟ ଚାଷ ଆଜ୍ଞା ମାନେ ବି କହୁଛନ୍ତି ଭଲ ହେଇଛି, ଆମେ ବି ରଖିବୁ ବୋଲିକରି କହୁଥିଲେ। ବହୁତ ଭଲ ଆଜ୍ଞା, ଧନ୍ୟବାଦ। ହଁ ଦେଖିପାରୁଥିବେ କି ଭଳିଆ କୋବି ଚାଷ ହେଇଛି, ବହୁତ ଭଲ ହେଇଛି। ଆଜ୍ଞା ବି ବହୁତ ଖୁସିରେ ଅଛନ୍ତି। ଆଉ ଆଗାମୀ ବର୍ଷରେ ବି ଗୋଟେ 2-3ଟା ଏକ୍ସଟ୍ରା ନେବି ବୋଲିକରି କହୁଥିଲେ। ବହୁତ ଖୁସି ଲାଗିଲା ଚାଷ ଦେଖିକରି। ଆଜ୍ଞା ବହୁତ ବହୁତ ଧନ୍ୟବାଦ। ଆପଣ ଜୈବିକ ପଦ୍ଧତିରେ ଚାଷ କରୁଥିବାରୁ ଆପଣଙ୍କୁ ଉମାଶଙ୍କର ସବୁଜଦିନିଆ ଲିମିଟେଡ୍ ତରଫରୁ ବହୁତ ବହୁତ ଧନ୍ୟବାଦ।